ଭାରତରେ ପାଣିପାଗର କୌଣସି ଠିକ୍ ଠିକଣା ନାହିଁ, ତେଣୁ ଚାଷ ଉପରେ ନିର୍ଭରଶୀଳ ଲୋକମାନେ ସବୁବେଳେ ଚିନ୍ତାରେ ରହିଥାନ୍ତି। ମହାରାଷ୍ଟ୍ର ଓ ରାଜସ୍ଥାନରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ ହୋଇନଥାଏ। ବ୍ୟାଙ୍କ କିମ୍ବା ସାହୁକାରଙ୍କଠାରୁ ଋଣ ନେଇଥିବା ଚାଷୀ ତାହାକୁ ପରିଶୋଧ ନ କରିପାରି ଶେଷରେ ଆତ୍ମହତ୍ୟା ଭଳି ଚରମ ପନ୍ଥା ବାଛି ନେଉଥିବା ଘଟଣା ନୂଆ ନୁହେଁ। ତେବେ ଉଜୁଡ଼ା କ୍ଷେତକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିବା ଚାଷୀଙ୍କ ପାଇଁ ଦେବଦୂତ ଭାବେ କାମ କରୁଛନ୍ତି ବିନାୟକ। ତାଙ୍କ ନାମ ବିନାୟକ ଆଚାର୍ଯ୍ୟ। ବୟସ 22 ବର୍ଷ। ପିଲାଟି ଦିନରୁ ଚାଷବାସ ପ୍ରତି ତାଙ୍କର ଆଗ୍ରହ ରହିଛି। ତାଙ୍କୁ ଯେତେବେଳେ 8 ବର୍ଷ ହୋଇଥିଲା ସେ ଗୋଟିଏ କ୍ଷେତରେ ଜଳସେଚନ ଭଳି ଅବିଶ୍ୱାସନୀୟ କାର୍ଯ୍ୟ କରିଥିଲେ। ସେତେବେଳେ ତାଙ୍କ ଦେହ ଭୀଷଣ ଖରାପ ହୋଇଯାଇଥିଲା। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ବେଳେ ଖରା ଦିନରେ ଯେଉଁ ଛୁଟି ହୁଏ, ସେହି ସମୟରେ ସେ ଫୁଲମାଳ ବିକ୍ରି କରି ଟଙ୍କା ରୋଜଗାର କରୁଥିଲେ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଛୁଟି ଶେଷ ହେବା ପରେ ସେ ଜମିରେ ଚାଷ କାର୍ଯ୍ୟ କରିଥିଲେ। ବିନାୟକ କୌଣସି ବଡ଼ ଜମିଦାର ପରିବାରର ପିଲା ନୁହନ୍ତି। ତାଙ୍କ ବାପାଙ୍କର ମାତ୍ର 1.5 ଏକର ଜମି ରହିଛି। ତଥାପି ସେ ଚାଷ ପ୍ରତି ପିଲାଦିନରୁ ଆଗ୍ରହୀ ଥିଲେ। ବିନାୟକ ବିଷୟରେ ଏଠାରେ ଏତେ କଥା ଲେଖିବାର କାରଣ ହେଉଛି, ସେ ଏବେ ଯେଉଁ କାମ କରୁଛନ୍ତି ତାହାର ସୂଚନା ପ୍ରଦାନ କରିବା। ବିନାୟକ ଏବେ ମହାରାଷ୍ଟ୍ରର ମରୁଡ଼ିଗ୍ରସ୍ତ ଅଞ୍ଚଳରେ କାମ କରୁଛନ୍ତି। ଉଜୁଡ଼ି ଯାଇଥିବା ଫସଲକୁ ଦେଖି ହତାଶ ହୋଇପଡ଼ିଥିବା ଚାଷୀମାନଙ୍କୁ ଭେଟୁଛନ୍ତି। ସେମାନଙ୍କୁ ଆତ୍ମହତ୍ୟା ନ କରିବାକୁ କହୁଛନ୍ତି। ଜୀବନ ଅମୂଲ୍ୟ, ତାହାକୁ କୌଣସି ପରିସ୍ଥିତିରେ ନ ହାରିବାକୁ ବୁଝାଉଛନ୍ତି। ବିନାୟକ ଜାଣିଥିଲେ ଯେ ସେ ଏକା ଏତେ ବଡ଼ କାମ କରିପାରିବେ ନାହିଁ, ସମସ୍ତଙ୍କ ପାଖରେ ସହଜରେ ପହଞ୍ଚି ପାରିବେ ନାହିଁ। ତେଣୁ ସେ 3000 ଲୋକଙ୍କୁ ନେଇ ଏକ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଜରିଆରେ ସେ ଦୁଃଖୀ ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି। ବିନାୟକ କହିଛନ୍ତି ଯେ ଯେପରି ଦୁର୍ଘଟଣାରେ ପୀଡ଼ିତ ଲୋକ ପାଇଁ ପ୍ରାଥମିକ ଚିକିତ୍ସା ଜରୁରୀ, ସେହିଭଳି କରଜରେ ବୁଡ଼ି ରହିଥିବା ଚାଷୀଙ୍କ ପାଇଁ ମଧ୍ୟ ପ୍ରେମ ଓ ଆତ୍ମୀୟତା ଦରକାର। ଚାଷୀ ଜୀବନରେ ଏଭଳି ଏକ ସମୟ ଆସେ ଯେତେବେଳେ ପରିବାର ଲୋକ ମଧ୍ୟ ତାହାର ଦୁଃଖ ବୁଝିପାରନ୍ତି ନାହିଁ। ସେମାନେ ବି ଭାବନ୍ତି ଯେ ଚାଷୀଟି କିଛି କରୁନାହିଁ, ଖାଲି ହାତ ଉପରେ ହାତ ରଖି ବସି ରହିଛି। କିନ୍ତୁ ବାସ୍ତବ ଜୀବନ ତାହା ହୋଇନଥାଏ। ଚାଷୀଟି ଅନେକ ମାନସିକ ଚିନ୍ତା ଦେଇ ଗତି କରୁଥାଏ। ବିନାୟକ ନିଜର ଜଣେ ସାଙ୍ଗଙ୍କ କଥା କୁହନ୍ତି। ତାଙ୍କ ବାପା ଏବେ ଆତ୍ମହତ୍ୟା କରି ଆରପାରିକୁ ଚାଲିଯାଇ ସାରନ୍ତେଣି। ଶେଷ ମୁହୂର୍ତ୍ତରେ ସେ ବିଷୟରେ ପରିବାର ଲୋକ ଜାଣିପାରିଥିଲେ, ତାଙ୍କୁ ଆତ୍ମହତ୍ୟାରୁ ଅଟକାଇଥିଲେ। ତେଣୁ ଏବେ ସେ ବଞ୍ଚି ରହିଛନ୍ତି। ବିନାୟକ ନିଜ ସାଙ୍ଗମାନଙ୍କ ସହ ମିଶି ଦୁଃଖୀ ଚାଷୀମାନଙ୍କୁ ଭେଟି ତୁମେ ଆମର ବାପା ମା ଭଳି କୁହନ୍ତି, ଦୟାକରି ଆତ୍ମହତ୍ୟା କରନ୍ତୁ ନାହିଁ ବୋଲି ବୁଝାନ୍ତି। ମିଳିମିଶି ଆମେ କିଛି ବାଟ ବାହାର କରିବା ବୋଲି ନିର୍ଭର ପ୍ରତିଶ୍ରୁତି ଦିଅନ୍ତି। ବିଏସ୍ସି ଏଗ୍ରିକଲଚରରେ ଶେଷ ବର୍ଷର ଛାତ୍ର ବିନାୟକ ମହାରାଷ୍ଟ୍ରର ମରୁଡ଼ି ପ୍ରବଣ ଅଞ୍ଚଳ ବିଦର୍ଭ, ମାରାଠାୱାଡ଼ା ଆଦି ଜିଲ୍ଲା ଗସ୍ତ କରି ସେଠାରେ ଚାଷୀମାନଙ୍କ ଚାଲିଚଳଣକୁ ଅତି ନିକଟରୁ ଦେଖିଛନ୍ତି। ଚାଷୀମାନଙ୍କୁ ସହାୟତା କରିବାର ପରିକଳ୍ପନା 2 ବର୍ଷ ତଳେ ତାଙ୍କ ମୁଣ୍ଡକୁ ଜୁଟିଥିଲା। ସେ ଏହା ଉପରେ ସେହି ଦିନରୁ କାମ କରିବା ଆରମ୍ଭ କରିଥିଲେ। ସମାଜ ପାଇଁ କିଛି କରିବାକୁ ଚିନ୍ତା ତାଙ୍କୁ ଘାରେ। ବହୁତ ଜିଦଖୋର ବୋଲି କୁହନ୍ତି, ଯାହା ଚାହିଁବ ତାହା କରିବ, ତେଣିକି ଆଗକୁ ଯାହା ହେଉଛି ହେଉ। ଏହି ଗୁଣ ଯୋଗୁଁ ସେ ଚାଷୀମାନଙ୍କ ପାଇଁ କିଛି କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ବିନାୟକ ସହ ମିଶି ସେହି କାମ କରୁଛନ୍ତି। ଶିବାଜୀ ୟୁନିଭର୍ସିଟିର କମ୍ପ୍ୟୁଟର ସାଇନ୍ସ ପ୍ରଫେସର କବୀର ଖରାଡ଼ିଙ୍କ ବିନାୟକ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେ ବିନାୟକ ପାଇଁ ଏବେ ସେ www.shivanasant.com ନାମକ ୱେବସାଇଟ୍ ଚଳାଉଛନ୍ତି। ସେହି ୱେବସାଇଟ୍ ଜରିଆରେ ଟିମ୍ ସଦସ୍ୟ ସଂଗ୍ରହ କରୁଛନ୍ତି, ନିଜ କାମ ଆଗକୁ ବଢ଼ାଇବା ପାଇଁ ପାଣ୍ଠି ଯୋଗାଡ଼ କରୁଛନ୍ତି। ତାଙ୍କ ଟିମ୍ରେ ଏବେ 50% ଯୁବତୀ ରହିଛନ୍ତି। ନିଜ ଟିମ୍ ସଦସ୍ୟଙ୍କ ଜରିଆରେ ସେ ଚାଷୀ ପରିବାର କାଉନ୍ସେଲିଂ କରୁଛନ୍ତି। ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ସେ ପ୍ରୟାସ କରୁଛନ୍ତି। ବିନାୟକଙ୍କ ସହ କାମ କରୁଥିବା 21 ବର୍ଷୀୟା ପ୍ରିୟା କହିଛନ୍ତି ଯେ ସେ ବାବା ଆମଙ୍କ ଦ୍ୱାରା ଅନୁପ୍ରାଣିତ।